ପିଆଜ ଠି ହାତ ମାରି ହେଉନି। ପିଆଜର ଆକା ଛୁଆ ଦର ଭାରି ବାଧୁଛି। ହଠାତ୍ ବଢ଼ିଥିବା ପିଆଜର ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ଖାଉଟି। ହାତ ମାରି ହେଉନି ପିଆଜ ଠି। କିଏ ଦୂରରୁ ଥାଏ ଦେଖିଦେଉଛି ତ କିଏ ବିଲକୁଲ ଅନାଉନି। ହାଟକୁ ଗଲେ ମାତ୍ରେ ପରିବା ବ୍ୟାଗରେ ପିଆଜ ଗୋଟିଏ କେଜି ପଶୁଥିଲା, କିନ୍ତୁ ଏବେ ଯେମିତି ହୁ ହୁ ହୋଇ ପିଆଜର ଦର ବଢ଼ିବାରେ ଲାଗିଛି, ଗୋଟିଏ କେଜି କ'ଣ ଅଧ କେଜି ଆଣିବାକୁ ବି ବାଧୁଛି। ବଡ଼ ଦୋକାନୀଙ୍କଠାରୁ ଆରମ୍ଭ କରି ଖୁଚୁରା ବ୍ୟବସାୟୀ ପର୍ଯ୍ୟନ୍ତ ସବୁଠି ଷାଠିଏ ପାର। ବଜାରରେ 60 ଟଙ୍କା ତଳକୁ ଆଉ ପିଆଜ ମିଳୁନି। ପିଆଜର ଏପରି ହଠାତ୍ ଦର ବୃଦ୍ଧି ନେଇ ଚିନ୍ତାରେ ପଡ଼ିଗଲେନି ଖାଉଟି। ରୋଷେଇ ଘରୁ ଉଭାନ ହୋଇଯିବନି ତ ପିଆଜ, ଏପରି ଚିନ୍ତା ମଧ୍ୟ ଘାଇଲା କରୁଛି ଖାଉଟିଙ୍କୁ। ଆମିଷ ଆଇଟମରେ ପିଆଜ ନହେଲେ ନ ଚଳେ, ଖାଲି ଆମିଷ ନୁହେଁ ନିରାମିଷରେ ମଧ୍ୟ ପିଆଜକୁ ଖୋଜା ପଡ଼ିଥାଏ। ପିଆଜ ବିନା ଖାଦ୍ୟ ସ୍ୱାଦିଷ୍ଟ ହୁଏ ନା କି ପାଟିକୁ ବି ରୁଚେ ନା। ତେବେ ପିଆଜର ଏହି ବର୍ଦ୍ଧିତ ଦର ସତରେ ଭାରି ବାଧୁଛି। ଆହୁରି ଅଧିକା ରେଟ୍ ହବ, ପିଆଜ କିଲୋ 60 ଟଙ୍କା ଇଏ ହେଲେ 80 ଟଙ୍କା ନିଶ୍ଚୟ ବିକିବେ, ତାମାନେ କିଛି ଅଛି। ଟମାଟୋ କିଲୋ ଏଇଠି 20 ଟଙ୍କାରେ ଆମେ ନେଉଥିଲୁ, ହେଲେ 50 ଟଙ୍କା ହେଲାଣି। ଆଉ ଯିଏ ପିଆଜ କିଲୋ ଖାଉଥିଲେ କିଲେ ନେଉଥିଲେ ଘରକୁ 250 ଟଙ୍କା ନେଇକି ଯିବେ, ଯେତେ ଯାହା ରେଟ୍ ହେଲେ ଖାଇବେ ଲୋକ। ଓଡ଼ିଶାକୁ ଆସୁଥିବା ପିଆଜ ପାଇଁ ନାସିକର ବଜାର ଉପରେ ନିର୍ଭର କରିବାକୁ ପଡ଼େ। ପାଖାପାଖି 60% ପିଆଜ ନାସିକରୁ ଆମଦାନୀ ହୁଏ, ହେଲେ ଏବେ ବର୍ଷା ଯୋଗୁଁ ନୂଆ ପିଆଜ ଆସିପାରୁନାହିଁ, ସେଥିପାଇଁ ପିଆଜ ଦର ବଢ଼ିଛି। ନଭେମ୍ବର ମାସ ଶେଷ ସୁଦ୍ଧା ବଜାରକୁ ନୂଆ ପିଆଜ ଆସିବ। ନୂଆ ପିଆଜ ଆସିଲେ ନଭେମ୍ବର ଶେଷ ସୁଦ୍ଧା ପିଆଜର ଦର କମିବାର ଆଶା ଅଛି ବୋଲି କହିଛନ୍ତି ବ୍ୟବସାୟୀ ସଂଘର ସଚିବ। ଖାଲି ନାସିକ ନୁହେଁ, ଆମେ 3-4 ଜାଗାରୁ ସୋର୍ସେସ୍ ପଏଣ୍ଟ ଅଛି। ନାସିକରୁ ପ୍ରାୟ 60% ପିଆଜ ଆସେ, ଏବଂ ଆପଣଙ୍କର ବାଙ୍ଗଲୋର ଅଛି, ଟାଡ଼ାପଲିକୁଡ଼ମ ଅଛି, ଆପଣଙ୍କର ମଧ୍ୟପ୍ରଦେଶ ଅଛି, ଏହିସବୁ ରାଜ୍ୟରୁ ମଧ୍ୟ ପିଆଜ ଆମଦାନୀ ହୋଇଥାଏ। ଟାଡ଼ାପଲିକୁଡ଼ମର ଆଉ ଆସନ୍ତା ସପ୍ତାହରେ ସେଇଠୁ ପିଆଜ ମଧ୍ୟ ନୂଆ ପିଆଜ ବାହାରିଲାଣି, ସେ ଆସିଲେ ମାର୍କେଟରେ ଉପଲବ୍ଧ ହେବ। ଗୋଟିଏ ପଟେ ପରିବା ଦର ଉଚ୍ଚ ଥିବା ବେଳେ ପିଆଜର ଦର ପୁଣି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଆବଶ୍ୟକଠାରୁ କମ୍ ପରିମାଣର ପିଆଜ ନେଇ କାମ ମେଣ୍ଟାଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ଖୁଚୁରା ବଜାରରେ କିଏ କେତେ ବିକିଲା, କିଏ କେତେ କିଣିଲା ତାହା ଦେଖିବାକୁ କେହି ନାହିଁ। ପିଆଜ କାଟିଲେ କାନ୍ଦ ଲାଗୁଥିଲା, ଏବେ ପିଆଜ ଦେଖୁ ଦେଖୁ କାନ୍ଦ ଲାଗୁଛି। ତେବେ କେବେ ନିୟନ୍ତ୍ରଣକୁ ଆସିବ ପିଆଜର ଦର ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭାଗିରଥୀଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।